looking at the first center. So put between your finger hands, both hands, and squeeze and crush. Done. Mama, bigger nut. So just. You want a chutney? Yes. Eight for a? യുവൻ സ്കൂലിലെ ഗണേശ ചതുർത്ഥി പൈകാ പേപ്പർ ഗണേശ ക്രാഫ്റ്റ് തങ്കര ആജി ബനൌച്ചി ତ ମା ପୁଅ ମିଶିକିନା ସେଇ କାମରେ ଲାଗିଛୁ। ତା ଗଣେଶଙ୍କର ଶୁଣ୍ଡ ପେଟ ମୁଣ୍ଡ ଗୋଡ଼ ଏଗୁଡ଼ାକ ସବୁ ବନେଇ ସାରିଲିଣି। ତାପରେ ତାକୁ ଯୋଡ଼ିବା ଏକା ସାଙ୍ଗରେ। ତ ଗଲା କାଲି ରାତିରୁ ହିଁ ପେପରକୁ ପାଣିରେ ଭିଜେଇକିନା ହିଁ ରଖିଥିଲି ଆଉ ସକାଳେ ତାକୁ ଚିପୁଡ଼ି ଦେଇଥିଲି, ସେଇଥିରୁ ହିଁ ଏଗୁଡ଼ା ସବୁ ବନା ହେଉଛି। ତାଙ୍କୁ ଆଜି ଟ୍ରାଡ଼ିସନାଲ୍ ଏଥନିକ୍ ୱେର୍ ପିନ୍ଧିବା ପାଇଁ କହିଥିଲେ, ତ ସୁନୁ ଏମିତି ପିନ୍ଧିଛି। ଆଉ ସେ ଆଜି ଟିକିଏ ଆକ୍ଟିଭ୍ ନାହିଁ, କାହିଁକିନା ତାକୁ ଟିକିଏ ଥଣ୍ଡା ହୋଇଯାଇଛି, ସେ ସୁ ହେଉଛି, ତ ତାକୁ ଟିକିଏ ଭଲ ଲାଗୁନି ବୋଲିକା ଆଜି ସେତେଟା ଆକ୍ଟିଭ୍ ନାହିଁ, ଚୁପଚାପ କିନା ବସୁଛି। ଆଉ ମୁଁ ହିଁ ସେଇ କାମ କରୁଛି, ଏଗୁଡ଼ାକ ତ ସେ ଏତେ ଛୋଟ ଯେ କରିପାରିବନି, ଟିକେ ଟିକେ ଖାଲି ହେଲ୍ପ କରୁଛି, ମୋତେ ଚଲେଇଛୁ ମା ପୁଅ। ଆଉ ଏଇଟା ମାନେ ଓଦା ପେପର ଯେ ତାକୁ ଯେତେ ବି ଫେବିକଲ୍ରେ ଲଖେଇଲା ବେଳକୁ ଗୋଟେ ଲଗେଇ ମାନେ ହାତ କି ଗୋଡ଼ କିଛି ଲଗେଇଲା ବେଳକୁ ଆଉ ଗୋଟେ ପଟୁ ଖସି ପଡ଼ୁଥାଏ। ତାପରେ ଶୁଖିଲେ ଯାଇକି ନାହିଁ ପୁରା ରହିବ, ନହେଲେ ନାହିଁ। ମୁଁ ମାନେ ଏଇଠି ଲଡ଼ୁ ବନେଇକିନା ରଖିଥିଲି, ଲଡ଼ୁ ରଖିଲା ବେଳକୁ ହାତ ହିଁ ପୁରା ଖସି ପଡ଼ୁଥିଲା, ବହୁତ କେୟାରଫୁଲ୍ ହେଇକି କରିବା ପାଇଁକା ପଡ଼ୁଥିଲା। ଆଉ ସିଏ ସେପଟେ ମ୍ୟାମ୍ କରିଦେଉଛନ୍ତି, ଆଗେଇ ଗଲେଣି, ତୁ ଜଲ୍ଦି କର, ତା'ର ପୁରା ସେଇଆ ହିଁ ଚାଲିଥାଏ, ଯେନେ ତେନେ ଚଲେଇଛି ମୁଁ। ଆଉ ଆଉ ଏଇଠି ଫାଇନାଲି ୟୁଆନ୍ର ଗଣେଶା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ, ଆମମାନେ ବି ଭଲ ଅଛୁ। ସୁ କ'ଣ ଟିକେ କହିବୁ କି ବାବା? କ'ଣ କୁହ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଉଠି ଯାଇଛି ଜଲ୍ଦି ଜଲ୍ଦି, ଆଉ ହେଉଛି କାଲି ବାବା ମିଟିଂ ଆଟେଣ୍ଡ କରିଥିଲା, ଆଉ ହେଉଛି ଗାଧୋଇକି ରେଡ଼ି ହେଇଗଲୁ ଆମେ, ଆଉ ହେଉଛି ଆଉ ସକାଳେ ହେଉଛି କ୍ଷୀର ବିସ୍କେଟ୍ ଖାଇଛି, ଆଉ ହେଉଛି ବାଇକ୍ରେ ଖୋର୍ଦ୍ଧା ଯିବୁ, ଗଣେଶ ଆଣିବୁ। କାଲି ଗଣେଶ ପୂଜା ଅଛି, ତ ମୁଁ ତ ଘରେ ପୂଜା କରେ, ନିଜେ ହିଁ ପୂଜା କରେ, ତ ସେଇଥିପାଇଁକା ଯାଉଛୁ ଏବେ ନେଇକିନା ଆସିବୁ ମୂର୍ତ୍ତି। ଶୂନ୍ୟ ରେଡ଼ି ହେଇଯାଇଛି, ସନ୍ଧ୍ୟା ହେଇଗଲାଣି ନା, ଫେରିଲା ବେଳକୁ ଅନ୍ଧାର ହେଇଥିବ, ତା ଆଖିରେ ପୋକ ଏକା କ'ଣ ପଡ଼ିବ ବୋଲି ତାକୁ କୁହାଯାଇଛି ଏଇଟା ପିନ୍ଧିବା ପାଇଁକା। ତ ଚାଲନ୍ତୁ କେମିତିକା କ'ଣ ମୂର୍ତ୍ତି ଆସୁଛି, ଶୂନୁ ବି ତ ବାଛିକିନା ତାର ଆଣିବ କେଉଁ କଲର୍ କ'ଣ, ଆପଣମାନେ ବି ମୋ ସାଙ୍ଗରେ। ହଉ ଠିକ୍ ଅଛି। ବାହାରକୁ ପାଦ କଢ଼ା ହବ ମାନେ ଆମ ମା ପୁଅଙ୍କର ପୁରା ଦିଲଖୁସ୍। ଶୂନୁ ଦେଖନ୍ତୁ ପୁରା ଦୌଡ଼ିକି ପଳେଇଲାଣି ଗେଟ୍ ଖୋଲିବା ପାଇଁ କାହିଁକି, ଆମର ଆଜି ଗଣେଶ ଆସିବେ, ଟିକେ ଖୋର୍ଦ୍ଧା ବୁଲିବ, ସେଇଥିପାଇଁ କାହିଁ। ମୋତେ ବି ବହୁତ ଖୁସି ଲାଗେ, ମୁଁ ଆଗରୁ ତ କରୁନଥିଲି, ଏବେ 3 ବର୍ଷ ହେଲା ମୁଁ ଗଣେଶ ପୂଜା କରୁଛି, ଆଉ ମାନେ ବହୁତ ଶାନ୍ତି ମିଳେ, ବହୁତ ଖୁସି ଲାଗେ ନିଜେ ହିଁ ସବୁ କଲେ। ଏଇଠି ସିମ୍ଫୋନି ସିମ୍ଫୋନି ନୁହଁ, ଏଠି କାହିଁକି ସିମ୍ଫୋନି ଯେ କେତେ ଗଣେଶ ଗଣେଶ
ଦରକାର ନା ହଁ କୋଉଟା ନେବା ଦେଖେ ଭାଙ୍ଗି ଯାଇଥିଲା ଭାଇ गणेशंक मूर्ति आम आनी सारापर ये अशोक भाई स्कूल रे पूजा ना तो गोटे नुआ सेट किणवार तो आम माँ पु बाहर अच्छू से दिज भर को जाती ड्रेस किणापी घर को आ सारापर कालीपाई का किसी कम था लाइक जमी पछपट डेकोरेशन का आ गणेश जो युवान रो क्राफ्ट तांकु भी कलर दबार थिला सुनु कौची सेटा भी पूजा करिया पेंगा तो तांकु भी मो कलर आज देबी पूरा सुखी जाई पेपर तो युवान रो से छोटा गणेश भी पूजा हेबे तो देखो तो मो कौन कौन प्रिपरेशन करूची गणेश का पेंगा
ହେଇଗଲାଣି ତ ବେଶୀ କିଛି ଆଉ ବନେଇ ପାରିଲିନି ମାନେ ଡେକୋରେସନ୍ ପାଇଁ ଖାଲି ଏମିତିକା ହିଁ ବନେଇଛି ଦୁଇ ସାଇଡ଼୍ରେ ଏମିତିକା ମାନେ ହ୍ୟାଙ୍ଗ କରିବା ପାଇଁକା ଏଇଟା ମାନେ ପଛପଟେ ହିଁ ରଖିବା ପାଇଁକା କେମିତିକା କ'ଣ ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଫାଇନାଲି ବହୁତ କ୍ୟୁଟ୍ ସା ସୁନ୍ଦର କ୍ୟୁଟ୍ ବେବି ଗଣେଶା ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦେବେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି ରହୁଛି ବାଏ।